ଲୋକ କ'ଣ କହିବେ? Yeah, most important thing right now, my absolutely favourite part of Mahabharata. ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ମାଧବ, ମୁଁ କେମିତି ଯୁଦ୍ଧ କରିବି? ସାମ୍ନାରେ ମୋ ନିଜ ଲୋକ ଅଛନ୍ତି, ମୋ ପରିବାରର ଲୋକ।" ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, "ପାର୍ଥ, ଯଦି ସେମାନେ ନିଜର ଲୋକ, ତାହେଲେ ସାମ୍ନାରେ କ'ଣ ପାଇଁ ପ୍ରତିବନ୍ଧକ ସାଜି ଠିଆ ହେଇ ରହିଛନ୍ତି?" ନାଉ ଏବେ ନିଜେ ଚିନ୍ତା କର, ଯେଉଁମାନେ ତମର ନିଜର ଲୋକ, ଯେଉଁମାନେ ତମର କେୟାର ନେଉଛନ୍ତି, ତମ ସାଙ୍ଗରେ ରହୁଛନ୍ତି, ତ ସେମାନେ ସବୁବେଳେ ତମକୁ ସପୋର୍ଟ କରିବା କଥା କି ନାହିଁ? ସେମାନେ ତମ ସାଙ୍ଗରେ ଠିଆ ହେଇ ରହିବା କଥା କି ନାହିଁ? ଆଉ ଯଦି ସେମିତି କିଛି ନାହିଁ ନା, ତାହେଲେ ନିଜ ଉପରେ ନିଜେ ଧ୍ୟାନ ଦିଅ ଆଉ ନିଜର କାହାଣୀ ନିଜେ ଲେଖ। ତମର ଯେ ନିଜ ଲୋକ ହେଇଥିବ ନା, ସେ ଦିନେ ନା ଦିନେ ତମକୁ ନିହାତି ସପୋର୍ଟ କରିବ। ଆଉ ତାପରେ ବି ଯିଏ ତମ ସାମ୍ନାରେ ନା ପ୍ରତିବନ୍ଧକ ସାଜି ଠିଆ ହୋଇ ରହିବ ନା, ତାହେଲେ ବୁଝିଯିବ ସେମାନେ କେବେ ତମର ନିଜର ହେଇ ହିଁ ନଥିଲେ। ଠିକ କି ନାହିଁ?